नमस्कार दर्शक आपन को स्वागत करछु मुद्रकासी जो टॉपिक रहिछि चासिंग का टंका विधायक को पेटरे ए विधायक हेउछंती सुधांशु परिडा शासक दल विधायक आ से कौन करिछंती सांघातिक अभियोग आसुछि जे कृषि जंत्रपाति किनारे जो सब्सिडी आसी से सब्सिडी को ये हड़प करिछंती गरीब चासिंग को ठारू टंका हड़प करिछंती पाखापाखी 6 लाख टंका गोटे उदाहरण प्रथम रिपोर्ट उपर नजर पकई दियंतु तापर आम आलोचना आरंभ करिबा एवं किभली भाव ठकामी होई ताकू नहीं कि वितर्क करिबा किंतु प्रथम रिपोर्ट देखि दियंतु बीजेडी विधायक सुधांशु परिडांको नारे संगीन अभियोग गरीबों को मोहरा करी सरकारी अर्थ लूट कृषि जंत्रपातिर सब्सिडी अर्थ हड़प अभियोग ये हेउछंती सुरदा जसीपुर नारायण माझी जे कि जानिनाहंती किंतु तांको नारे उठिछि 24 लाख 14 हजार टंकार मेसेज एहा परे तांको नारे 6 लाख टंकार सब्सिडी मध्य आसीछि किंतु ए विषय रे से किछि जानिनथिबा अभिजोग करिछन्ते एनेई कोर्ट रे एक सत्यपाठ दाखल करिछन्ती नारायण माझी कहिछन्ती फोटो रे थिबा व्यक्ति से नुहंती किंबा दस्तखत तांकर नुहे सही गोटिए दिन रे तांको अकाउंट रे टंका जमा हेबा सह सही दिन ही किछि घंटा भितरे निगमानंद एसोसिएट अकाउंट को चली जाइथिला सरकार को पक्षरु आसीथिबा 6 लाख टंका रो सब्सिडी रो मात्र 60 हजार टंका उठाइबा सह आउ 5 लाख 40 हजार टंका सेमानक अकाउंट को देबाकु धमक देथिले समिति मयूरभंज पाटी हंजा अंचल रे दशमंत सोरेन को नारे घटिछि समान घटना दुई जणंकु बिक्री होईछि समान इंजन नंबर समान सीरियल नंबर थिबा गाड़ी सब किछि रेमुणा बिजेडी विधायक सुधांशु शेखर परिडांको निगमानंद एसोसिएट द्वारा ही होईछि एठारे ही दशमंत को अकाउंट को आसीथिबा सब्सिडी टंका पुणी विधायकक निगमानंद एसोसिएट को फेरि आसीछि आसीतिला सर से एका से टंकाटा माने दलाल मान को अकाउंट को ट्रांसफर करि नै छन कृषि जंत्रपति किणा हेतिला सर मु जानि नै से डॉक्यूमेंट से माने लुटी करे माने फर्जोरी रे नै थिने आपन को नारे के किणी छि किणी थिने के से नाम जानि नै सर आसीतिला सर से मान के से माने ट्रांसफर करि नै जाय छन टंकाटा मु पाइथिली सर विथड्रॉ करथिली 60,000 तापर 60,000 से माने 5,40,000 तांको अकाउंट को ट्रांसफर करि नेले आ तापर से 20,000 देले सर आ से 40,000 से माने नै गले आसी नै से माने फोन करके धमक दउ छी सर कोन बोली धमक दउ छन से मारी देमो बोले एने कृषि विभाग विजिलेंस रे अभिजोग होई छी हेले शासक दलर विधायक होइथिबारु विजिलेंस किंबा कृषि विभाग तदंत पई साहस करि नहते परे गत फेब्रुवारी 4 तारीख रे लोकायुक्तक निकट रे अभिजोग मध्य होई छी यहा परे विधायक सुधांशु परिडा और कृषि निर्देशालय को नोटिस जारी करी मार्च 30 तारीख सुधा उत्तर देबाकु लोकायुक्तक पक्षरु निर्देश दिया जाय छी रेमुणा विधायक श्री सुधांशु शेखर परिडा से तांकर ओडे एग्रीकल्चर पावर टिलर ट्रैक्टर हार्वेस्टर बिकिवार ओडे संस्था अछि निगमानंद एसोसिएट से निगमानंद एसोसिएट माध्यम रे से बहुत एससी एसटी फार्मर ना रे फॉल्स सब ये करी सब्सिड सब निजे आत्मसात करछंती तार समस्त तथ्य मो बाघर अछि से डीलर ये हौछि सही तथ्य ये सरकारी दस्तावेज एठी जहां लेखा अछि देखंतु ये नारायण माझी जहांकर बाइट आमे देखौतुलु से जानि नाहंती तांको नारे 24 लाख रो जंत्रपाती किणा जायछि सेतिरे सब्सिडी हौछि 6 लाख टंका एवं निगमानंद एसोसिएट जोटा सुधांशु शेखर परिडा जे होउछंती रेमुणार बिजेडी विधायक सेमाने मात्र 20,000 टंका देकी बाकी पैसा नै गले 6 लाख टंका 5,80,000 टंका नै गले गरीब चासिंग को नारे एमिती ठकुछंती आउ सेतिरे शासक दलर विधायक को संप्रति अभियोग आसुची आम सहित जोड़ी होइछंती सुक्त गोविंद दास बीजेपी नेता पूर्वतन विधायक एवं सुक्त ज्ञानदेव बेउरा कांग्रेस नेता आपन दुजन को स्वागत करुछि सुक्त गोविंद दास ये पूरा घटनाक्रम कौन किभली भाव ठकुछंती जने शासक दलर विधायक निश्चित मु अर्गस टीवी को धन्यवाद दौची अर्गस टीवी ए जो दस्तावेज आपण को पाख को पहुँची छी आपण को खुलताड़ करछन से आपको धन्यवाद दौची कारण 2019 जो विधायक भाव माननीय
ଆଜିର ବିଧାୟକ ପରିଡ଼ାକୁ ନମିନେସନ୍ କରିବା ଚାହିଁଥିଲେ ଏବଂ ମୁଁ ବି ମଧ୍ୟ ନମିନେସନ୍ କରିଥିଲି। ଆପଣଙ୍କ ଭଳି ଅନେକ ଗଣମାଧ୍ୟମ ମୋ ପାଖକୁ ଆସିଥିଲେ, ମୋତେ ପଚାରିଥିଲେ। ମୁଁ ସେଦିନ କହିଥିଲି, ଆଜି ବି ସେ କଥା ଆଉ ଥରେ ଦୋହରିବା ପାଇଁ ଚାହୁଁଛି। ମୁଁ କହିଲି ସୁଧାଂଶୁ ବାବୁ ଜଣେ ଭଲ ବ୍ୟବସାୟ ଲୋକ, ବ୍ୟବସାୟ କୌଶଳ ଶିଖିଛନ୍ତି, ଲୋକମାନଙ୍କୁ କେମିତି ଠକିକି ଲୋକମାନଙ୍କୁ କେମିତି ପଲ୍ଲବନ ଦେଖେଇକି ସେ ଠିକ୍ ଭାବରେ ଜାଣିଥିଲେ। ଆଜି ତାର ଦସ୍ତାବିଜ ଯେଉଁ ଆପଣମାନଙ୍କ ପାଖକୁ ଆସିଛି, ମୁଁ ଖାଲି କହିଦେବା ପାଇଁ ଚାହୁଁଛି ଆପଣଙ୍କ ମାଧ୍ୟମରେ ବାଲେଶ୍ୱରବାସୀ ସମଗ୍ର ଓଡ଼ିଶା ଲୋକ ଜାଣିବା ଦରକାର। କାରଣ ଏ ଯେଉଁ ପରିଡ଼ା ବାବୁ, ସେ ଜଣଙ୍କ ପାଖରେ ଚାକିରି କରୁଥିଲେ, ସେ ବାଲେଶ୍ୱର ଜିଲ୍ଲା ସ୍କୁଲ ପାଖରେ ଜଣଙ୍କ ପାଖରେ ଚାକିରି କରୁଥିଲେ, ସେ ସଂସ୍ଥାର ଜଣେ ଭଲ ମେକାନିକ ଥିଲେ। ସେ ଜାଣିପାରିଲେ ଯେତେବେଳେ ଏଠି ଭଲ କୃଷି ଯନ୍ତ୍ରପାତିର ସବସିଡ଼ି ଅଛି, ତାକୁ କିଛି ନିସ୍ତ ସ୍ୱାର୍ଥ ଯେଉଁ ବ୍ୟାଙ୍କ ଅଫିସରମାନଙ୍କର ଷଡ଼ଯନ୍ତ୍ର ଭିତରେ ଇଏ ବି ମଧ୍ୟ ପଶିଗଲେ, ଦେଖିଲେ ଦୁଇ ପଇସା ରୋଜଗାର ହେଉଛି, ସେ ସେଠୁ ଚାକିରି ଛାଡ଼ିକି କେମିତି ନା କେମିତି, ତା ଆଗରୁ ମଧ୍ୟ ସେ ସବସିଡ଼ି କାମ ମଧ୍ୟ କରୁଥିଲେ, କେମିତି ନା କେମିତି ତାଙ୍କର ଲାଗିକି ସେ ଗୋଟେ ନିଗମାନନ୍ଦ ଏସୋସିଏଟ ନାଁରେ ଗୋଟେ ସଂସ୍ଥା ଖୋଲିଛନ୍ତି। ଏବେ ବୋଧେ ଗୋଟେ ସଂସ୍ଥା ନୁହେଁ, ଏମିତି ଅନେକ ସଂସ୍ଥା ତାଙ୍କର ଅଛି ଇଲିଗାଲ ମନି ଯା ରୋଜଗାର କରିବାର ବାଟ ସେ ଜାଣିଛନ୍ତି। ଯଦି ତାକୁ ଭିଜିଲାନ୍ସ, ମୁଁ ଅନୁରୋଧ କରିମି ଓଡ଼ିଶା ସରକାରଙ୍କୁ, ମୁଁ ଅନୁରୋଧ କରିମି ସମସ୍ତ ଗଣମାଧ୍ୟମ ଜନସାଧାରଣଙ୍କୁ, ଯଦି ଆକୁ ଠିକ୍ ଭାବରେ ଭିଜିଲାନ୍ସର ତନାଖି କରିବେ, ଇଏ ଆଜି କେଉଁ 10 ବର୍ଷ ତଳେ ଆଙ୍କ ସ୍ଥିତି କ'ଣ ଥିଲା, ଇଏ ଆଜି ଏତେ ଟଙ୍କାର ମାଲିକ କେଉଁଠୁ ହେଲେ, କେତେ ଟଙ୍କା ଋଣ କରିଛନ୍ତି, କେତେ ଟଙ୍କା କେଉଁଠୁ ଆସିଲା, ୟାକୁ ମଧ୍ୟ ବିଚାରକୁ ନେବା ଦରକାର। କାରଣ ଓକେ, ମୁଁ ଆସିଲି ଆପଣଙ୍କ ରିଆକ୍ସନ ନେବି। ସୁତଜ୍ଞାନ ଦେବ ଭାବରେ ଗରିବ ଚାଷୀଙ୍କ ନାଁରେ ଯନ୍ତ୍ରପାତି କିଣା ହେଉଛି ଏବଂ ସବସିଡ଼ି ପଇସାକୁ ହାତେଇ ନେଉଛନ୍ତି, ଆଉ ଏଭଳି ଘଟଣାରେ ଜଣେ ଶାସକ ଦଳର ବିଧାୟକ ସୁଧାଂଶୁ ପରିଡ଼ାଙ୍କ ନାଁ ଆସୁଛି, ରେମୁଣା ବିଧାୟକ, କେମିତି ଦେଖୁଛନ୍ତି ଘଟଣାକୁ? କଥା ହେଉଛି, ଯଦି 5 ମହଲା ଉପରେ ଥିବା ପାଣି ଟାଙ୍କି ସ୍ୱଚ୍ଛ ଅଛି, ତାହେଲେ ଏ ତଳ ଟ୍ୟାପ୍ରେ ଏ ଖରାପ ପାଣି ବାହାରୁଛି କେମିତି? ତେଣୁ ଇଏ ସରକାର ଯିଏ ମୁଖିଆ ଅଛନ୍ତି, ସିଏ ହେଉଛନ୍ତି ଏ ସବୁର ମାଷ୍ଟର ମାଇଣ୍ଡେଡ଼। ଦୀର୍ଘ ଦିନ ଧରି ଏ ଯେଉଁ ସବସିଡ଼ି ନାଁରେ ଓଡ଼ିଶାରେ ଏକ ହର୍ଲୁଟ୍ ଚାଲୁଛି, ମୁଁ ଭାରତବର୍ଷ କଥା ବର୍ତ୍ତମାନ କହିବାକୁ ଚାହେଁ ନା, କିନ୍ତୁ ଓଡ଼ିଶାରେ ସବସିଡ଼ି ନାଁରେ ଚାଲିଛି। ବିଭିନ୍ନ ଲୋକକୁ ଆଦିବାସୀ ହରିଜନ ନାଁରେ ଯେଉଁ ଟାର୍ଗେଟ୍ ଆସୁଛି, ସେ ଟାର୍ଗେଟ୍ ଲୁଟ୍ପାଟ ହେଉଛି। ଇଏ ଗୋଟିଏ ମାତ୍ର ଉଦାହରଣ ଆପଣଙ୍କ ପାଖରେ ବାଲେଶ୍ୱର ରେମୁଣାର ବିଧାୟକର ସଂସ୍ଥାର ଆସିଛି, କିନ୍ତୁ ଓଡ଼ିଶାରେ ଏମିତି ଶହ ଶହ ସଂସ୍ଥା ଅଛନ୍ତି ଯେଉଁମାନେ ଲୁଟୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଧାନ ସିଜିନ୍ ସରିଆସେ, ଧାନର ଆବଶ୍ୟକ ପଡ଼େ ନା, ସରକାର ପମ୍ପସେଟ୍ ଉପରେ, ପାଣି ପମ୍ପସେଟ୍ ଉପରେ ସବସିଡ଼ି ଦିଅନ୍ତି। ଯେତେବେଳେ ଚାଷ ସରିଯାଏ, ପାୱାର ଟିଲର ଟ୍ରାକ୍ଟର ଉପରେ ସବସିଡ଼ି ଦିଅନ୍ତି, ଏବଂ ସେ ସବସିଡ଼ିର ଉପଭୋକ୍ତା ହେଉଛନ୍ତି ସେହି ସରକାରୀ ଲୋକମାନେ। କାରଣ ଆଉ ଗୋଟେ କଥା ମଧ୍ୟ କହିବି, ଯେତେବେଳେ ଗୋଟେ ପମ୍ପସେଟ୍ର ଦାମ ମାର୍କେଟରେ 22,000 ଟଙ୍କା ଥିବ, ସରକାର ଯେତେବେଳେ ତାକୁ ବିକିବେ ଯେ 50% ସବସିଡ଼ି ଆମେ ଦେବୁ, ତା ମାର୍କେଟ ଦାମ 28,000 ଟଙ୍କା ହୋଇଥିବ। ତା ମାନେ 22,000 ଟଙ୍କାରେ ଯଦି 50%ରେ ଚାଷୀ 11,000 ଟଙ୍କା ଦେଇ କିଣିବା କଥା, ଯେତେବେଳେ ପୁଣି ସେଇ ପମ୍ପ ସେଇ କମ୍ପାନୀର ସେଇ ପାୱାରର କିନ୍ତୁ ତାକୁ 14,000 ଟଙ୍କାରେ କିଣିବ, ତା ମାନେ 3,000 ଟଙ୍କାର ଗୋଟେ ଘୋଟାଲା ହେବ। ଇଏ ଛୋଟ ଛୋଟ ଜିନିଷ ଯେମିତି ସେମିତି ଏ କଥା ହେଇଛି ଶିକ୍ତ ବାବୁରେ, ଏମିତି ଶହ ଶହ ଜାଗାରେ ହେଉଛି, ଶହ ଶହ ସଂସ୍ଥା ଅଛନ୍ତି, ଏକଦମ ଶହ ଶହ ସଂଖ୍ୟାରେ। ମୁଁ ଆପଣଙ୍କୁ ଗୋଟେ ଛୋଟ ବାବୁରା, ଗୋଟେ ବିରୋଧୀ ଦଳ ହିସାବରେ ଏ ଶହ ଶହ ସଂସ୍ଥାକୁ ସାମ୍ନାକୁ ଆଣିବା ଦାୟିତ୍ୱ କଂଗ୍ରେସର ନୁହଁ, ନିଶ୍ଚିତ ଭାବରେ ଆଣିଛନ୍ତି। ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି, କୋଭିଡ ମହାମାରୀ ସମୟରେ ଆମେ ଗୋଟେ କଥା ରଖିଥିଲୁ, ବହୁତ ଗଣମାଧ୍ୟମ ଏ କଥା ଆଣିଥିଲେ, ଯେଉଁ କାମ୍ପା ଫଣ୍ଡରେ ପଇସା ଆସିଥିଲା ଫରେଷ୍ଟରେ ଗଛ ଲଗାଇବା ପାଇଁ, ଖୋର୍ଦ୍ଧା ଡିଭିଜନରେ ଗୋଟେ ବଡ଼ ଧରଣର ବ୍ୟାପକ ଦୁର୍ନୀତି ହେଇଥିଲା, ତାକୁ ଆମେ ଧରିଲୁ। ଏମିତି ଯେଉଁ ଲୋକଙ୍କ ନାଁରେ ପଇସା, ପର୍ଟିକୁଲାର ଯେଉଁ ଏଇ କଥା କହୁଛନ୍ତି, ଯେଉଁ ସବସିଡ଼ି କଥା, ଯଦି ଶହ ଶହ ସଂସ୍ଥା ଏମିତି କରୁଛନ୍ତି, ତାହେଲେ ତାଙ୍କୁ ଲୋକଙ୍କ ସାମ୍ନାକୁ ଆଣିବା, ରାଜ୍ୟବାସୀଙ୍କ ସାମ୍ନାକୁ ଆଣିବା, ଏତେ ଭାବରେ ଦାୟିତ୍ୱ ବିରୋଧୀଙ୍କ ଦାୟିତ୍ୱ। କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳିଆ 5-6ଟା କେସ୍ ମୁଁ ପୂର୍ବତନ କଲେକ୍ଟରଙ୍କୁ ଗୋଟେ ବର୍ଷ ଭିତରେ ଦେଖାଇଥିଲି, ସେ ପମ୍ପସେଟ୍ ହଉ, ପାୱାର ଟିଲର ହଉ, ଟ୍ରାକ୍ଟର ହଉ, ଲୋକ ଜମା ତାଙ୍କର ଜମି ନାହିଁ କିନ୍ତୁ ତାଙ୍କୁ ଟ୍ରାକ୍ଟର ଦିଆହେଉଛି, ସେ ଜାଣିନାହାନ୍ତି ତାଙ୍କ ନାଁରେ ଟ୍ରାକ୍ଟର ଆସୁଛି ନା ନାହିଁ।
ଏବଂ ଯଦି ବି ଜାଣୁଛନ୍ତି ଇଏ ଯେମିତି ଏ ବାବୁଟି କହିଲେ ମୋତେ 20,000 ଦେଲେ ଏକଥା ତାଙ୍କୁ ସେ ଜଣେଇଥିବେ ଯେ ତୁମ ନାଁରେ ପଇସା ଆସିବ ତୁମେ ଆମ ସବସିଡ଼ିଟା ଦେଇଦେବ ଇଏ ବି 20,000 ପାଇ କୃତକୃତ୍ୟ ବାସ୍ କ'ଣ ନା ମୋର କିଛି ନାହିଁ ମୁଁ 20,000 ପାଇଗଲି ତେଣୁ ଇଏ ହଜାର ହଜାର କୋଟି ଟଙ୍କାର ସବସିଡ଼ିକୁ ଲୁଟ୍ କରିବାର ଇଏ ହେଉଛି ଏକ ବିଧିବଦ୍ଧ ପ୍ରକ୍ରିୟା ତେଣୁ ଏଥିରେ କ'ଣ ହେଉଛି ଦୁର୍ଗାଶିଷ ବାବୁ ଆଜ୍ଞା ବାରମ୍ବାର ମୁଁ ନିଜେ ମଧ୍ୟ କହୁଛି ମୁଁ ନିଜେ ମଧ୍ୟ କେନ୍ଦ୍ରାପଡ଼ା ଭିଜିଲାନ୍ସକୁ ଲିଖିତ ଭାବରେ 3-4 କେସ୍ ଦେଇଥିଲି ଯେ ଆପଣ ୟୁ ଗୋ ଥ୍ରୁ ଦ ଇନ୍ଭେଷ୍ଟିଗେସନ୍ ଆଣ୍ଡ ଫାଇଣ୍ଡ ଦ ରେଜଲ୍ଟ କିନ୍ତୁ ରେଜଲ୍ଟର କିଛି ଆଲା ନାହିଁ କାହିଁକି ନା ସେମାନେ ହେଉଛନ୍ତି ସମସ୍ତେ ସରକାରୀ ଦଳର ଇନଭଲ୍ଭ ଯେଉଁ କଥା ଗୋବିନ୍ଦ ଭାଇ କହୁଥିଲେ ଯେ ଏ ଲୋକଙ୍କର 10 ବର୍ଷ ତଳେ ଗୋଟିଏ ସାଧାରଣ ମେକାନିକ୍ ଥିଲେ ଏବଂ 10 ବର୍ଷ ଭିତରେ ତାଙ୍କ ସ୍ଥିତି ଏ ଆସିଲା ସିଏ ଗୋଟେ ବଡ଼ ସଂସ୍ଥାର ମାଲିକ ହେଲେ ଏବଂ ମାନ୍ୟବର ବିଧାୟକ ହେଇ ରେମୁଣା ଜିତିଲେ ଗୋବିନ୍ଦ ଭାଇ ଗତଥରକ ଏମ୍ଏଲ୍ ଥିଲେ ସିଏ ଏଥରକ ଜିତିଛନ୍ତି ତେଣୁ ଏ ଯେଉଁ କଥାର ପ୍ରକ୍ରିୟା ଆସିଛି ଏ ଯେଉଁ କ୍ରାଇଟେରିଆ ଅଫ୍ ପଲିଟିକ୍ସ ହେଇଯାଇଛି ଯେ ଯେତେ ଅଧିକ ଦୁର୍ନୀତି କରିବ ସିଏ ଟିକେଟ୍ ପାଇବ ପଇସା ଖର୍ଚ୍ଚ କରିବ ଲୋକଙ୍କୁ ଭୁଆଁ ବୁଲେଇବ ଜିତିବ ଏବଂ ଲୋକଙ୍କଠାରୁ ଲୁଟିବ ଓକେ ଓକେ ଶ୍ରୀକ୍ତ ଗୋବିନ୍ଦ ଦାସ ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି ରେମୁଣା ବିଧାୟକ ଶାସକ ଦଳର ବିଧାୟକ ଏ କାଣ୍ଡ ଘଟାଉଛନ୍ତି ମୟୂରଭଞ୍ଜର ସେ ଚାଷୀ ଯଶୀପୁରର ଅଞ୍ଚଳର ସେ ଚାଷୀ ଏବଂ ଯେଉଁ ସାଙ୍ଘାତିକ କଥା ଆସୁଛି ଯେ ସବସିଡ଼ି ଅର୍ଥ ଖାଇଯାଉଛନ୍ତି ମାନେ ଇଏ ଚାଷୀଙ୍କ ଟଙ୍କା ଆଉ ତାଙ୍କ ନାଁରେ ମିଛ କଥା କହୁଛନ୍ତି ଏବଂ ଯେଉଁ ସତ୍ୟପାଠ ଏ ସତ୍ୟପାଠରେ ସେ କହୁଛନ୍ତି ଏ ଦସ୍ତଖତ ମୋର ନୁହଁ କି ଫଟୋ ବି ମୋର ନୁହଁ ୟାଠୁ ସାଙ୍ଘାତିକ ଅଭିଯୋଗ ଆଉ କ'ଣ ହେଇପାରେ ଶ୍ରୀକ୍ତ ଦାସ ନିଶ୍ଚିତ ମୁଁ ଆଉ ଥରେ କହିବା ପାଇଁ ଚାହୁଁଛି ଗତ କିଛି ମାସ ତଳେ ଆପଣଙ୍କର ଏଇ ଅର୍ଗସ ଟିଭିରେ ଏଇ କୃଷି ଯନ୍ତ୍ରପାତି ଉପରେ ଜଣଙ୍କ ନାଁରେ ସବସିଡ଼ ଖାଇଛନ୍ତି ଟଙ୍କା ନେଇଛନ୍ତି ଟଙ୍କା ଲୋକଙ୍କୁ ଫେରାନ୍ତି ନାହିଁ ଯଦି ତାକୁ କେହି ଜଣେ ଆସନ୍ତି ମାଗିବା ପାଇଁ ପଇସା କି ମୁଁ ମୋର ସବସିଡ଼ି ଆଇଲାଣି ମୋର ଆପଣ ମୋ ଟଙ୍କା କରିଦିଅନ୍ତୁ ଆପଣ ଯନ୍ତ୍ର କିଣନ୍ତୁ ଏଭଳି ସିଏ ମାନେ ଲୋକଙ୍କୁ ବିଷବ୍ୟବହାର କରନ୍ତି ରେକର୍ଡିଂ ଅଛି ବାଲେଶ୍ୱର ପ୍ରଶାସନ ପାଖରେ ଏଫଆଇଆର୍ ଦିଆଗଲା କିନ୍ତୁ ବାଲେଶ୍ୱର ପ୍ରଶାସନ ନୀରବ ରହିଲା ପୋଲିସ ପ୍ରଶାସନ ନୀରବ ବାଲେଶ୍ୱର ଜିଲ୍ଲାର ପ୍ରଶାସନ ନୀରବ କାରଣ ଦେଇକି ରଖିଛନ୍ତି ଆମେ ନିଶ୍ଚିତ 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 ଲୋକମାନଙ୍କ ପାଖକୁ ଏକଥା ନେଇକି ପହଞ୍ଚିବା ଦରକାର ପହଞ୍ଚିବେ ଯଦି ଏ ନିଗଣିତ ଶୋଇଥିବା ପ୍ରଶାସନ ଯଦି ଶୁଣିବ ନାହିଁ ଯଦି ଏଇ ଅର୍ଗସ ଟିଭି ମାଧ୍ୟମରେ ହଉ ସାଧାରଣ ମିଡ଼ିଆ ପ୍ରିଣ୍ଟିଂ ମିଡ଼ିଆ ହଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଏକଥା ବାହାରୁଛି କିନ୍ତୁ ସରକାର ଶୁଣୁନାହାନ୍ତି ଆମେ ଲୋକମାନଙ୍କୁ ଯେମିତି ବିଷ ପିଉଛନ୍ତି ଆତ୍ମାହୁତି ଦେବା ପାଇଁ ଚେଷ୍ଟା କରୁଛନ୍ତି ଏ ସରକାର ଶୁଣିବା ପାଇଁ ଚେଷ୍ଟା କରୁନାହାନ୍ତି କି ବୁଝିବା ପାଇଁ ଚାହୁଁଛନ୍ତି ସଂଖ୍ୟାଗରିଷ୍ଠ ଅଛି ବୋଲି ଇଏ ଲୋକମାନଙ୍କୁ ଅନ୍ଧ କରିଦେଉଛନ୍ତି ମୋର କହିବା କଥା ଇଏ ଇଏ ଯେଉଁ ବିଧାୟକ ଭଦ୍ରଲୋକ ବାବୁ ଅଛନ୍ତି ଇଏ ଗ୍ୟାସ ମଧ୍ୟ ଲୋକଙ୍କ ସାଧାରଣ ଗ୍ୟାସ ମଧ୍ୟ ଚୋରି କରନ୍ତି ଏଟା ମଧ୍ୟ ଭିଡ଼ିଓ ଭାଇରାଲ ହେଇଛି କିନ୍ତୁ ଇଏ ସରକାର ଚୁପ୍ ଇଏ ପ୍ରଶାସନ ଚୁପ୍ ଇଏ ବିଜୁ ଜନତା ଦଳର ପ୍ରଶାସନ ଚୁପ୍ ସେଟା ଜଳ ଜଳ ହେଇକି ଦିଶୁଛି କିନ୍ତୁ ବିରୋଧୀ ଚୁପ୍ ହେଇଗଲେ ଏ ପ୍ରସଙ୍ଗ ତ ମରିଯିବ ଏ ପ୍ରସଙ୍ଗ ତ ଦବିଯିବ ତାର ଗୁଳିଆ ପାଣି ଦେଖିପାରିବ ମୁଁ ଆଜି କହିସାରେ ଆପଣଙ୍କୁ ଖାଲି ଗୋଟେ କଥା କହିକି ସାରିମି କାରଣ ଇଏ ଯୋଉ ବିଜୁ ଜନତା ଦଳର ବିଧାୟକ ଖାଲି ଇଏ ଜଣେ ନୁହନ୍ତି ଏହିପରି ଅନେକ ବିଧାୟକ ଅନେକ ମନ୍ତ୍ରୀ ଏଇଭଳି କାର୍ଯ୍ୟକ୍ରମର ଲିପ୍ତ ଅଛନ୍ତି କାରଣ ଏଭଳି ଯେଉଁ ସରକାର ଅଛନ୍ତି ତାଙ୍କ ପାଖରେ ଆମେ ନିଶ୍ଚିତ ଗଣମାଧ୍ୟମକୁ ଯିବା ମୁଁ ତ ମୁଁ ଆଜି ମଧ୍ୟ ଆମେ ଆନ୍ଦୋଳନ କରିବୁ ସବୁ କରିବୁ କିନ୍ତୁ ସରକାର ପ୍ରଶାସନ ଶୁଣିବେ ନାହିଁ ଚୁପ୍ ରହିବେ ଏ ଚାଷୀଙ୍କ କଥା ଏ ଗରିବ ଚାଷୀର ଲୁଟ୍ ହରି ଲୁଟ୍ ହେଉଛି ଏବଂ ତାଙ୍କ ନାଁରେ ସବସିଡ଼ି ପଇସାକୁ ହଡ଼ପ କରି ନେଉଛନ୍ତି ଶାସକ ଦଳର ବିଧାୟକ ବୋଲି ସାଙ୍ଘାତିକ ଅଭିଯୋଗ ଶ୍ରୀକ୍ତ ଦୁର୍ଗାପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଚାଷୀ ନେତା ଶ୍ରୀକ୍ତ ଦାସ ଏହି ଘଟଣା ଆସୁଛି ମୟୂରଭଞ୍ଜରୁ ଏବଂ ରେମୁଣା ବିଧାୟକ ଶାସକ ଦଳର ବିଧାୟକ ତାଙ୍କର ଯେଉଁ ଅଛି କମ୍ପାନୀ ସେ ଥ୍ରୁରେ ଏବଂ ସେ ଯେଉଁ ଅଛି ତା ଥ୍ରୁରେ ଟଙ୍କା ହଡ଼ପ ହେଇଥିବାର ସାଙ୍ଘାତିକ ଅଭିଯୋଗ ଆସୁଛି ଆପଣଙ୍କ ରିଆକ୍ସନ ନେବି ଶ୍ରୀକ୍ତ ଦାସ ନମସ୍କାର ମୁଁ ଆଉ ଥରେ ଶୁଭେଚ୍ଛା ଜଣେଇବି ଆଜି ଚାଷୀ ପ୍ରସଙ୍ଗ ଆପଣ ମାନେ ନେଇଥିବାରୁ ମୁଁ ଆଉ ଥରେ ଶୁଭେଚ୍ଛା ଜଣେଇବି ହ୍ୟାଲୋ ଆଜ୍ଞା କୁହନ୍ତୁ କଥା ହଉଛି ଏ ସରକାର ଏମିତି ଗୋଟେ ସରକାର 22 ବର୍ଷ ହେଲାଣି ଚାଲିଛି ଯୋଉଠି ଚାଷୀମାନଙ୍କୁ କେବଳ ଭୁଆଁ ବୁଲେଇବା ଆଜି କାଳିଆ ନାଁରେ ବଳିଆ ନାଁରେ ଏଠି ଯୁବ ବାହିନୀ ନାଁରେ ପିଠା ନାଁରେ ଭୁଆଁ ବୁଲେଇ ଆଜି କେବଳ ଲୁଟ୍ କରୁଛି କେବଳ ଚାଷୀଙ୍କ କଥା କ'ଣ ନା ଚାଷୀଙ୍କର ଉନ୍ନତି ଚାଷର ପ୍ରଗତି କଥା କହୁଥିବା ଏ ସରକାର ଇଏ ରାତି ପାଇଲେ ଭୁଆଁ ବୁଲଉଛି ଆପଣ ଦେଖିଥିବେ 7-7 ସୋସାଇଟି ସେକ୍ରେଟାରୀ ସସ୍ପେଣ୍ଡ ହେଲେ ଅରୁଣ ସାହୁଙ୍କ ମାନ୍ୟବର କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ନିର୍ବାଚନ ମଣ୍ଡଳୀରେ
କୋଉଭଳି ଭାବରେ ଲୁଟ୍ ଚାଲିଛି ଆପଣ ସେଥିରୁ ଜାଣିପାରୁଥିବେ। ଇଏ କୋଉଠି ଆପଣଙ୍କର ଧାନ ବିକା ହଉ, ଆଜି ଡିଲର ସାଙ୍ଗରେ ଯୋଉ ଭଳି ଆଙ୍କର ଡିଲର ଏବଂ ଆଙ୍କର ସାଙ୍ଗରେ ମିଳିଜୁଳି ଭଗତ ଚାଲିଛି ପୁରା ଏଠି। ସେଇଭଳି ଭାବରେ ଆପଣ ଦେଖନ୍ତୁ ଯୋଉଭଳି ଭାବରେ ପଇସା ଖାଇଲେ, ଟ୍ରାକ୍ଟର ନାଁରେ ପଇସା ଖାଇବା, କୋଉଠି ବୋରିଂ ନାଁରେ ପଇସା ଖାଇବା, ରାତି ପାଇଲେ ଯୋଉଭଳି ଭାବରେ ଏଠି ଚଲେଇଛନ୍ତି। ଇଏ ସରକାର ଇଏ ଖୁବ କମ ଦିନ ରହିବ, ଚାଷୀ ଏଠି ଜାଗ୍ରତ ହେଲେଣି, ଆଗାମୀ ଦିନରେ ଚାଷୀ ନିଜର ନେତୃତ୍ୱ ନେବେ। ଏ ସରକାରକୁ ନିଶ୍ଚିତ ଭାବରେ ସେମିତି ଏ ସରକାର ମାନେ ଏ ଯୋଉ ଭାବରେ ଗୋଟେ ଅଣ ଓଡ଼ିଆଙ୍କୁ ବସି ଧରିକି ଯୋଉଭଳି ଭାବରେ ସରକାର ଚଲେଇଛନ୍ତି, ଏ ସରକାର କେମିତି ପତନ ହବ ଚାଷୀ ସେ କଥା ନିଶ୍ଚୟ ଆଗାମୀ ଦିନରେ ଏ କଥା ଜାଣିବେ। ଆପଣଙ୍କୁ ବହୁତ ଧନ୍ୟବାଦ ଧନ୍ୟବାଦ ଦେବି। ଶ୍ରୀକ୍ତ ଦାସ, ଏଇ ଯୋଉ ପ୍ରସଙ୍ଗ, ଏ ଯୋଉ ସବସିଡି ପ୍ରସଙ୍ଗ, ଇଏ ଆପଣଙ୍କ ଅବଗତ ଅଛି? ଆପଣ ଜାଣିଛନ୍ତି ଚାଷୀ ମାନେ ଏମିତି ଠକାମିର ଶିକାର ହଉଛି? ଆଜ୍ଞା ଜାଣିଛୁ, ଆଜ୍ଞା ଜାଣିଛୁ, ଆମେ ସୂଚନା ଅଧିକାର ବଳରେ ମାଗୁଛୁ, ଆମେ ଜାଣିଛୁ, ସବୁ ସବୁ ଜାଗାରେ ଚାଲିଛି ଇଏ, କିଛି ଜାଗାରେ ସୂଚନା ଅଧିକାର। ଆପଣଙ୍କ ସଂଗଠନ ଆଉ ଆପଣ ମାନେ ଯୋଉମାନେ ଚାଷୀ ନେତା, ଆପଣ ସେ ଚାଷୀଙ୍କ ସହିତ ରହୁଛନ୍ତି କି? ତାଙ୍କ ଲଢେଇରେ ସାମିଲ ହଉଛନ୍ତି କି ପର୍ଟିକୁଲାର ଏଇ କେସ୍ ରେ? ନବନିର୍ମାଣ କୃଷକ ସଂଗଠନ ସବୁବେଳେ ସାମିଲ ହେଇଛି, ଆପଣ ମାନେ ଜାଣିଥିବେ, ଆପଣଙ୍କ ଟିଭି ଦେଖେଇଛି। ଖୋର୍ଦ୍ଧାରେ ଆମେ କଲେକ୍ଟରଙ୍କ ଉପରକୁ ଧାନ ବସ୍ତା ଫୋପାଡ଼ିଲୁ, ଏଠି ଭଦ୍ରକ ହଉ। ମୁଁ ନାରାୟଣ ମାଝୀଙ୍କ କଥା ପଚାରୁଛି, ସୁକ୍ତ ଦାସ ନାରାୟଣ ମାଝୀଙ୍କ କଥା ପଚାରୁଛି। ଆଜ୍ଞା ଆଜ୍ଞା, ନାଇଁ ନାଇଁ, ସେ କେସ୍ରେ ଆମେ ମାନେ ଆପଣ ମାନେ ଏ କଥାକୁ ଆଣିଛନ୍ତି, ଏ କଥାକୁ ଆମେ ଆଗକୁ ନବୁ, ନିଶ୍ଚୟ ମାନେ ଲୋକଙ୍କୁ ଜଣେଇବୁ। ଆଗାମୀ ଦିନରେ ଲଢେଇ ନିଶ୍ଚିତ ଭାବରେ ଜୋରଦାର ହବ, 19 ତାରିଖ ବଡ ପ୍ରୋଗ୍ରାମ ହଉଛି, ମହାପଞ୍ଚାୟତ ପ୍ରୋଗ୍ରାମ ପରେ ଏ କଥାକୁ ଆମେ ନିଶ୍ଚିତ ଭାବରେ କରିଦେବୁ। ଯୋଉଭଳି ଭାବେ ଶାସକ ଦଳର ବିଧାୟକଙ୍କ ସମ୍ପୃକ୍ତି ଅଭିଯୋଗ ଆସୁଛି, ଯଦି ଯୋଉମାନେ ଲୋକଙ୍କ ସେବା ପାଇଁ ଅଛନ୍ତି, ଯୋଉମାନଙ୍କୁ ନିର୍ବାଚିତ କରାଯାଉଛି, ନିର୍ବାଚିତ ଜନପ୍ରତିନିଧି ମାନେ ସେମାନେ ସବସିଡି ପଇସା ଖାଇଦେଉଛନ୍ତି, ଆଉ ସବୁଠୁ ବଡ କଥା ତାଙ୍କ ଏଗେନଷ୍ଟ ଆକ୍ସନ ହଉନି। ଓଡ଼ିଶାରେ ଆଜି ବାଡ଼ କ୍ଷେତ ଖାଉଛି, ଏ ସରକାର କେବଳ ବା କହୁଛି ଚାଷୀର ଉନ୍ନତି କଥା କହିକିରି, ରାତି ପାଇଲେ ଚାଷୀ କେମିତି ଏଠି କାଙ୍ଗାଳ ହବ, କେମିତି ତା ଛୁଆ ଦାଦନ ଯିବେ, କେମିତି ମଦୁଆ ହେବେ, ସେଇ କାମରେ ଲାଗିଛି। ଆଗାମୀ ଦିନେ ନିଶ୍ଚିତ ଭାବରେ ଆଙ୍କର ମୁଖା ଖୋଲା ହବ, ଏଥିରେ କୌଣସି ସନ୍ଦେହ ନାହିଁ। ଓକେ ଓକେ, ସୁକ୍ତ ବାବୁ ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ରାଜ୍ୟରେ ଏଠି ଚାଷୀଙ୍କ ସହିତ ସରକାର ବୋଲି ସବୁବେଳେ କହୁଛନ୍ତି, ଚାଷୀଙ୍କ ଆୟ ଡବଲ ହେଉଛି, ଚାଷୀଙ୍କ ପାଇଁ ଜଳସେଚନର ସୁବିଧା କରାଯାଉଛି, ଚାଷୀଙ୍କ ପାଇଁ କାଳିଆ ଯୋଜନା, ବଳିଆ ଯୋଜନା, ଚାଷୀଙ୍କ ସକଳ ଉନ୍ନତି ପାଇଁ, ବିକାଶ ପାଇଁ କଥା କୁହାଯାଉଛି, ରାଜ୍ୟ ସରକାର କହୁଛନ୍ତି, କିନ୍ତୁ ଏଠି ଗୋଟେ ଗରିବ ଚାଷୀର ସବସିଡି ପଇସା ତା ନାଁରେ ମିଛରେ ଯନ୍ତ୍ରପାତି କିଣିକି ସବସିଡି ପଇସା ଖାଇଦେଉଛନ୍ତି। ମୋ କଥା ଆଜ୍ଞା ବୁଝନ୍ତୁ, ଯେ ଯେଉଁ ନିୟମ ଅଛି, 5 ଏକରରୁ ଅଧିକ ଥିଲେ ଟ୍ରାକ୍ଟର ଦେବେ, 2 ଏକରରୁ ଅଧିକା ଥିଲେ ପାୱାର ଟିଲର ଦେବେ, ଏସବୁ କଥା ଅଛି, ଏଥିରେ ସବୁବେଳେ ଫଲ୍ସ ହେଉଛି। ଏଥିରେ ଅଫିସରମାନେ ବି ଇନଭଲ୍ଭ, ଆଜ୍ଞା ମୁଁ କହୁନାହିଁ କିଏ ପଲିଟିକାଲ ଲୋକ ନେଇଗଲା, ଏଥିରେ ଅଫିସରମାନେ ଇନଭଲ୍ଭ। ଯେମିତି ଅନ୍ୟର ଚାଷୀର ସର୍ବନାଶ, ଏମାନଙ୍କର ପୁଷମାସ, ଏଥିରେ ପଲିଟିକାଲ ମେକାନିଜିମ୍ ଠାରୁ ଆରମ୍ଭ କରି ଏଠି ବ୍ୟୁରୋକ୍ରାଟିକ୍ ମେକାନିଜିମ୍ ମଧ୍ୟ ଇନଭଲ୍ଭ, ଯେ ଆମେ ଏ ବର୍ଷ 500 କୋଟି ଟଙ୍କା କେନ୍ଦ୍ର ସରକାର ଠାରୁ ପାଇଛୁ ସବସିଡି ପଇସା, ସେଥିରୁ 300 କୋଟି ଟଙ୍କା କେମିତି ଆମ ପକେଟକୁ ଆସିବ, ଇଏ ଚିନ୍ତାଧାରାରେ ସେମାନେ ଅଛନ୍ତି। ସେଥିରେ ମୁଁ ପୁରା କହିଲି ଯେ 5 ମହଲା ଉପରେ ଥିବା ପାଣି ଟାଙ୍କି ଯଦି ଅସ୍ୱଚ୍ଛ, ତଳ ଟ୍ୟାପ୍ରେ କ'ଣ ବାହାରିବ? ଏଥିରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ଲ ୱିଲ୍ ଟେକ୍ ଇଟ୍ ଓନ୍ କୋର୍ସ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ କିଛି ଆକ୍ସନ୍ ହେଇନାହିଁ। କେତେବେଳେ ସସ୍ପେଣ୍ଡ ହୁଅନ୍ତି, କେତେବେଳେ ଚାକିରି ହରାନ୍ତି ତଳତଳିଆ କର୍ମଚାରୀ, ଉପର ଅଫିସର କେବେ ତାଙ୍କୁ ଧରାପଡ଼ା ନାହିଁ, ଇଏ ସବୁ ଲୁଟ୍ପାଟର ଏକ ବ୍ୟବସ୍ଥା। ସେଥିରେ ଏଇ ଯେଉଁ ପଲିଟିକାଲ ଲୋକମାନେ, ଇଏ ହେଉଛନ୍ତି ଏକ ମାଧ୍ୟମ। ଧରନ୍ତୁ ଯେଉଁ 6 ଲକ୍ଷ ଟଙ୍କା ଲୁଟ୍ ହେଲା, ହୁଏତ 2 ଲକ୍ଷ ଟଙ୍କା ତାଙ୍କ ସଂସ୍ଥା ନାଁରେ ଥିବ, ଏବଂ ସେଠିକାର ଡେପୁଟି ଡାଇରେକ୍ଟର ଏଗ୍ରିକଲଚର, ସେଠିକାର ମାନେ ଏଡିଓ, ଡିଓ, ପାର୍ଟି ଫଣ୍ଡକୁ ବି ଯିବ, ପାର୍ଟି ଫଣ୍ଡସ, ଇଏ ସମସ୍ତେ ଇନଭଲ୍ଭ, ୱାନ୍ ଆଣ୍ଡ ଅଲ୍। କାରଣ ଏଠୁ ଯେଉଁ ମୁଁ ଆଜି କହୁନି, ଯେତେବେଳେ ରେଟ୍ ଫିକ୍ସ ହେଉଛି, ଆପଣ ଦେଖନ୍ତୁ ଗୋଟେ କମ୍ପାନୀ, ଧରନ୍ତୁ କିର୍ଲୋସ୍କର କମ୍ପାନୀ, ସିଏ ଗୋଟେ ପାଣି ପମ୍ପ ଦେବ, ସିଏ ଗୋଟେ 5 HP ର ପାଣି ପମ୍ପ ଦେଲେ ତା କଷ୍ଟ ହେଉଛି 22,000 ଟଙ୍କା, କିନ୍ତୁ ଯେତେବେଳେ ସେଇ କିର୍ଲୋସ୍କର କମ୍ପାନୀ ସରକାରଙ୍କ ଜରିଆରେ ସବସିଡି ଦେବ, ତା ଦାମ୍ ହେଇଯିବ 28,000 ଟଙ୍କା, ଫର୍ ହ୍ୱାଟ୍? ତା ମାନେ ସେ ଯେଉଁ 6,000 ଟଙ୍କା ଏଠି ସରକାରୀ ବଡ଼ପଣ୍ଡା ମାନେ ତାକୁ ଖାଇବେ। ତେଣୁ ଇଏ ଯେଉଁ ବ୍ୟବସ୍ଥାରେ କରିଛନ୍ତି, ଏଥିରେ ମୋର ଗୋଟିଏ ଆପତ୍ତି ଅଛି, ଯେ କେନ୍ଦ୍ର ସରକାର ଏ ପଇସା ଦେଉଛନ୍ତି ପ୍ରାୟ, ଏଥିରେ 60-70% ପଇସା ସବସିଡିରୁ କେନ୍ଦ୍ର ସରକାର ଦିଅନ୍ତି, ସେମାନଙ୍କର ମଧ୍ୟ ରିଭ୍ୟୁ କରିବାର ଅଧିକାର ଅଛି, ଯେ ପ୍ରକୃତରେ ଆମେ ଦେଉଥିବା ପଇସା ଗ୍ରାଉଣ୍ଡ ଜିରୋରେ ପହଞ୍ଚୁ ନା ନାହିଁ। ପ୍ରକୃତରେ ଆପଣ ଗୋଟେ କଥା କହୁଛି, ସବୁବେଳେ ଆପଣ ମାସ୍ ଦୁର୍ନୀତି ଦେଖନ୍ତୁ, ସବୁ କଥା ଦେଖନ୍ତୁ, ୟାକୁ ଲିଙ୍ଗରିଂ ପ୍ରୋସେସ୍ରେ ଆଜି ଯେହେତୁ ସାମାଜିକ ନେତୃତ୍ୱ ବର୍ତ୍ତମାନ ମହଙ୍ଗା ପଡ଼ିଛି, ଗ୍ରାମାଞ୍ଚଳରେ ଲୋକ, ସାଧାରଣ ଲୋକ
ବର୍ତ୍ତମାନ ଏଭଳି ଅନ୍ଧ ହୋଇଯାଇଛନ୍ତି ଯେ ସେମାନେ ଆଉ କାହା ଉପରେ ବିଶ୍ୱାସ କରିବା ଅବସ୍ଥାରେ ନାହାନ୍ତି। ମୁଁ ଆପଣ ସ୍ପଷ୍ଟ କଥା କହୁଛି ଯେ ଏମାନେ ତାଙ୍କୁ ଏଭଳି ଅନ୍ଧ କରିଛନ୍ତି, ନିର୍ବାଚନୀ ଅନ୍ଧ। ଆଜି ଦେଖନ୍ତୁ ଗୋଟେ ଯୋଜନାକୁ ସେ ବନ୍ଦ କଲେ ମାନେ ଆପଣଙ୍କ ଦଳ ଉପରେ ବି ତାଙ୍କର ବିଶ୍ୱାସ ନାହିଁ, ଲୋକ ବିଶ୍ୱାସ ହେଉନି, ଆପଣ ବିଶ୍ୱାସ ଜମେଇ ପାରୁନାହାନ୍ତି, ଆପଣ ବିଶ୍ୱାସ କ୍ରିଏଟ୍ କରିପାରୁନାହାନ୍ତି। ଏ ସ୍ପଷ୍ଟ କହୁଛି ଲୋକଙ୍କର ନିଦ୍ରା କେବେ ଭାଙ୍ଗିବ। ଆଜି କହୁଛି ଧାନ ନିଦ୍ରା ଭାଙ୍ଗୁନି ନା, ଆପଣ ଭଙ୍ଗେଇ ପାରୁନାହାନ୍ତି ତାଙ୍କ କଥା ବୁଝନ୍ତୁ। ବିରୋଧୀ ଦଳ ହିସାବରେ ଲୋକଙ୍କୁ କହିବାର କ୍ଷମତା ଆମ ପାଖରେ ଅଛି, ସେ ଧୈର୍ଯ୍ୟ ମଧ୍ୟ ଅଛି, କିନ୍ତୁ ଲୋକଙ୍କ ପାଖରେ ଯେଉଁ ଚିନ୍ତନ ବଦଳିବାର ଆବଶ୍ୟକତା ଅଛି ତାହା ବଦଳୁ ନାହିଁ। କାରଣ ମୁଁ ଆପଣଙ୍କୁ କହିଦେଉଛି, ଲୋକ କହୁଛନ୍ତି ସେଇ ଯେଉଁ ବାବୁଟି 20,000 ଟଙ୍କା ପାଇଛନ୍ତି, ସେ ପଚାରିଲେନି ମୋର ତ କିଛି ହେଇନି, ମୁଁ 20,000 ଟଙ୍କା କାହିଁ ନେବି। କାରଣ ଏଇ ସୁଯୋଗ ସେମାନେ ନେଉଛନ୍ତି ଯେ ଯେମିତି ବର୍ତ୍ତମାନ ଧାନ କହୁଛନ୍ତି ସରକାର, ଆଜି କହୁଛନ୍ତି ମୁଁ 60,00,000 ମେଟ୍ରିକ୍ ଟନ୍ ଉଠେଇ ସାରିଲୁଣୁ, କିନ୍ତୁ 40,00,000 ମେଟ୍ରିକ୍ ଟନ୍ ଚାଷୀଙ୍କର ଥିବ, 20,00,000 ମେଟ୍ରିକ୍ ଟନ୍ ବ୍ୟବସାୟୀଙ୍କର ଥିବ। ଓକେ, ଶ୍ରୀଯୁକ୍ତ ଗୋବିନ୍ଦ ଦାସ ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ବେହୁରା ଯେଉଁ କଥା କହୁଥିଲେ ଯେ କେନ୍ଦ୍ର ସରକାର ଅର୍ଥ ଦେଉଛନ୍ତି କିନ୍ତୁ ରିଭ୍ୟୁ କରିବାର ଆବଶ୍ୟକତା ଅଛି, ରିଭ୍ୟୁ କରାଯାଉନି, ଶ୍ରୀଯୁକ୍ତ ଦାସ ରିଭ୍ୟୁ ନିଶ୍ଚିତ ଆମର କରାଯାଉଛି, କରାଯାଉ ନାହିଁ କାହିଁକି, କାରଣ ଏ ସରକାର ମାନିବା ପାଇଁ ତୟାର ନୁହନ୍ତି। ଏ ସରକାର ଖାଲି ହରିଲୋଟ କରିବାର ସରକାର, କାରଣ ଏ ସରକାର ସେ ଭାଇ କହୁଥିଲା ବେଳେ ଶୁଣୁଥିଲି ସେ କାଳିଆ ଯୋଜନା ହଉ କି ଲୋକଙ୍କୁ ଯେଉଁ ସଶସ୍ତ୍ରୀକରଣ ନାଁର ମହିଳା ଏସ୍ଏଚ୍ ଗ୍ରୁପକୁ ଟଙ୍କା ଦେବା, ଭୋଟ ନେବା ପାଇଁ ଏ ଯୋଜନା କରନ୍ତି। କେନ୍ଦ୍ରର ସରକାର ନରେନ୍ଦ୍ର ଭାଇ ମୋଦି ଯେଉଁ ସରକାର ଅଛି ସିଏ ଲୋକମାନଙ୍କୁ ଯେଉଁ ଯୋଜନା କରନ୍ତି ଲୋକମାନଙ୍କୁ ଠିକ୍ ଦିଅନ୍ତି, ସେ ଆପଣଙ୍କର ଗ୍ୟାସ ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଦୀନଦୟାଲ ନାୟକର ଇଲେକ୍ଟ୍ରି ହଉ, ଏଇସବୁ ଯୋଜନା ଯେଉଁଗୁଡ଼ା ଦିଅନ୍ତି ଏ ସବୁ ଦୀର୍ଘ କାଳ ପାଇଁ ଏ ଯୋଜନା କରିଛନ୍ତି। ମୁଁ କହି ରଖେ ଏ ସରକାର ନବୀନ ପଟ୍ଟନାୟକ ସରକାରର ଲୋକମାନେ କେବେ ନ୍ୟାୟ ପାଇବେନି। ଏ ସରକାର ଲୋକମାନଙ୍କୁ ପ୍ରଲୋଭନ ଦେଖେଇବା ପାଇଁ ସବୁ ଯୋଜନା କରିଥାନ୍ତି। ଏ ଓଡ଼ିଶା ବାଲେଶ୍ୱର ଜିଲ୍ଲାର ଯେଉଁ ବିଧାୟକ ଆମର ଯେଉଁ ରେମୁଣା ବିଧାୟକ ସୁଦର୍ଶନ ବାବୁଙ୍କ ବାବଦରେ ଆଉ ଦୁଇ ପଦ କହିମି ନିଶ୍ଚିତ, କାରଣ ଏ ସରକାର ଜାଣିଛନ୍ତି ଯେମିତି ପ୍ରଦୀପ ପାଣିଗ୍ରାହୀଙ୍କୁ ଜେଲ୍ ପଠେଇଦେଲେ କେତେ ଟଙ୍କା ଆସିଲା, ଏବେକୁ କାହିଁକି ସେ ଚୁପ୍ ବସୁଛନ୍ତି। ବହୁତ ଦିନରୁ ଯେଉଁ ବନ୍ଧୁ ଏ ଦସ୍ତାବିଜ ଲାଗିଛନ୍ତି ସେ ବନ୍ଧୁ ଅନେକ ତଥ୍ୟ ଦେଉଛନ୍ତି, କିନ୍ତୁ ଏ ସରକାରର ଅଫିସର ମାନେ ଜାଣିକି ବି ଚୁପ୍ ବସୁଛନ୍ତି। ସେ ଜଳେଶ୍ୱର କେସ୍ ହଉ, ଯେଉଁ ଆପଣଙ୍କର ଗ୍ୟାସ ଚୋରି କେସ୍ ହଉ, ଏମିତି ଅନେକ କେସ୍ ଦେଉଛନ୍ତି। ଆମେ ଯେତେ କଥା ହବା ଆପଣ ଠିକ୍ କଥା କହୁଛନ୍ତି, ଆମେ କେତେ ଦୂର ତାଙ୍କ ବାବଦରେ କରୁଛୁ। ମୁଁ ଆଜି କହି ରଖୁଛି ଏ ସରକାର ଏ ବାଲେଶ୍ୱର ପ୍ରଶାସନକୁ ନିଶ୍ଚିତ ଆମେ ଗଣ ଆନ୍ଦୋଳନ କରିବୁ, ଲୋକମାନଙ୍କୁ ସଚେତନ କରିବା ପାଇଁ ନିଶ୍ଚିତ ଆନ୍ଦୋଳନ କରିବୁ, ଯେପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏ କଥାକୁ କର୍ଣ୍ଣପାତ, ଓଡ଼ିଶା ସରକାର ଏ କଥାକୁ କର୍ଣ୍ଣପାତ ନ କରିଛି, କର୍ଣ୍ଣପାତ ନ କଲା ପର୍ଯ୍ୟନ୍ତ ଆନ୍ଦୋଳନ ରହିବ। ଶ୍ରୀଯୁକ୍ତ ଦାସ କହୁଛନ୍ତି, ଶ୍ରୀଯୁକ୍ତ ଦୁର୍ଗାପ୍ରସାଦ ଦାସ ଆପଣଙ୍କ ରିଆକ୍ସନ ନେବି, ଯେହେତୁ ମିଲି ଭଗତରେ ଚାଲୁଛି ଆଉ ଏ ଟଙ୍କାରେ ସମସ୍ତଙ୍କ ଭାଗ ଅଛି, ସେଇଥିପାଇଁ ଆକ୍ସନ ନେଉନାହାନ୍ତି, ସେଇଥିପାଇଁ ଭିଜିଲାନ୍ସ ତଦନ୍ତ ହେଉନି, ସେଥିପାଇଁ କିଛି ହେଉନି। ଦେଖନ୍ତୁ ମୁଁ ଧନ୍ୟବାଦ ଦେବି, କଥା ହଉଛି କଣ କି, ଦେଖନ୍ତୁ ଇଏ ଆଜି ଏ ଯୋଉ ସରକାର ଚାଲିଛି ଏ ସରକାର ଗୋଟେ ମାନେ ରଠରେ ଚାଲିଛି। ଏ ସରକାର କୌଣସି ପ୍ରକାର ପାର୍ଟିର ଚାଷୀର ପାର୍ଟିକି ଚୁପ୍ କରିବା ଏବଂ ଏ କୌଣସି ପ୍ରକାର ଭୁତେଇକିରି ଭୋଟ ନେବା ପାଇଁ, ଆପଣ ଦେଖନ୍ତୁ ପଞ୍ଚାୟତ ଇଲେକ୍ସନ ଆସିବ ପୁଣି କିଛି ଯୋଜନା କରିଦେବେ। ଆଜି ପର୍ଯ୍ୟନ୍ତ ଯେତେ ଯୋଜନା କରିଛନ୍ତି ନବୀନ ପଟ୍ଟନାୟକ ସେ ଜାଣିନଥିବେ ଏ ଯୋଜନା କଣ, ବର୍ତ୍ତମାନ ସୁଦ୍ଧା ଜାଣିନଥିବେ। ପାଣ୍ଡିଆନଙ୍କୁ ବି ମାଲୁମ ନଥିବ ଏ ଯୋଜନା କଣ ହଉଛି। ଆଜି ରାତି ପାହିଲେ ଆଳୁ ମିଶନ ହଉ, ପିଆଜ ମିଶନ ହଉ, ଆଡ଼ିବନ୍ଧ ଯୋଜନା ହଉ, ଯେତେ ଯୋଜନା କରିଛନ୍ତି ସବୁ ଲୁଟ୍ ଯୋଜନା ହେଇଛି। କେବଳ କେମିତି ପାଣ୍ଠି ବଢିବ, ଦଳୀୟ ପାଣ୍ଠି କେମିତି ବଢିବ, କେମିତି ପଇସା ଦିଆହବ, କେମିତି ମତ ଦିଆହେଇକି ଭୋଟ ନିଆହବ, ସେଇ ଯୋଜନା କେବଳ କରନ୍ତି। ପ୍ରକୃତରେ ଚାଷୀ କେମିତି ଯୋଜନା ପାଇବ, ଦେଖନ୍ତୁ ଏ ସରକାର ଆସିଲା ବେଳେ କହିଥିଲେ ଆମେ 30% ଆମେ ଜଳସେଚନ କରୁଛୁ, ଜଳସେଚନ କୁଆଡେ ଗଲା, ଆଳୁ ମିଶନ କୁଆଡେ ଗଲା, ପିଆଜ ମିଶନ କୁଆଡେ ଗଲା, ଯେତେ ଯୋଜନା କରନ୍ତୁ। ଆଜି ଏଇ ବିଧାୟକ ଏଇମାନେ ହିଁ ତାଙ୍କର ଯେଉଁ ଦଳୀୟ ନେତା ଏମାନେ ସବୁ ସର୍ବସ୍ୱ ଖାଇଛନ୍ତି। ଦେଖନ୍ତୁ କାଳିଆ ଯୋଜନାରେ ଦେଖିବେ 3,00,000 ସରକାରୀ କର୍ମଚାରୀକୁ ହଡପ କଲେ ପଇସାକୁ, 60,000 ନାବାଳକ ଏ ପଇସାକୁ ନେଇ ପଳେଇଲେ। ପିଏମ୍ କିଷାନ ଯୋଜନାରେ ପ୍ରଧାନମନ୍ତ୍ରୀ ଯୋଉ ପଇସା ଦଉଛନ୍ତି ସେ ପଇସା ଠିକ ଭାବରେ ଇଏ ଲିଷ୍ଟ ଦେଇପାରିଲେନି, ଆପଣ ଯଦି ଲିଷ୍ଟ ଦେଇପାରିଲେନି କୋଉ ହିସାବରେ କାଳିଆ ଯୋଜନା ବାଣ୍ଟିଲେ, କାହାକୁ ପଇସା ଦେଇଛନ୍ତି କାଳିଆ ଯୋଜନାରେ, ଯଦି ଦେଇଛନ୍ତି ପିଏମ୍ କିଷାନ ଯୋଜନା ବେଳକୁ କାହିଁକି ଆପଣ ପଇସା ଦେଇପାରୁନାହାନ୍ତି। କିନ୍ତୁ ଶ୍ରୀଯୁକ୍ତ ଦାସ ଲଗାତାର 5-6 ଥର ଚାଷୀମାନେ ତାଙ୍କ ଉପରେ ବିଶ୍ୱାସ ଜତଉଛନ୍ତି, ବିରୋଧୀଙ୍କ କଥା ଆପଣମାନଙ୍କ କଥାକୁ ଚାଷୀମାନେ କାହିଁକି ଗ୍ରହଣ କରୁନାହାନ୍ତି। ଆଜ୍ଞା, ନାଇଁ ନାଇଁ ଚାଷୀମାନଙ୍କ କଥାକୁ ଗ୍ରହଣ କରିପାରୁନାହାନ୍ତି,
ସେ କଥା ନୁହେଁ, ଓଡ଼ିଶାରେ ଗୋଟେ ଚାଷୀ ସଂଗଠନ ନଥିଲା ବୋଲି ଇଏ ବିଭିନ୍ନ ପ୍ରକାର ଯୋଉ ଚାଲିଥିଲା, ଆଜି ଓଡ଼ିଶାରେ ଚାଷୀ ସଂଗଠିତ ହେଲେଣି, ଇଏ ଆଗାମୀ ଦିନେ ତାଙ୍କ ମୁଖା ଖୋଲିବ, ଆଗାମୀ ଦିନେ ଗାଁରେ ପଶିପାରିବେନି କୋଉଭଳି ଭାବରେ, ଯୋଉଭଳି ଭାବରେ ପଞ୍ଜାବ ହରିୟାଣାରେ ଯୋଉଭଳି ଭାବରେ ଚାଷୀ ବିରୋଧ କରୁଛନ୍ତି, ଆଗାମୀ ଦିନରେ କୋଉଭଳି ଭାବରେ ଏ ଯୋଉ ସରକାରୀ ଦଳ ତାଙ୍କର ନେତା କେମିତି ଗାଁକୁ ଯାଇପାରିବେନି, ଯୋଉମାନେ ଧାନ ବିକିଲା ବେଳକୁ ଠିଆ ହେଇନାହାନ୍ତି, ଯୋଉମାନେ ମିଲର ସାଙ୍ଗରେ ମିଶିକିରି, ଯୋଉମାନେ ସୋସାଇଟି କର୍ମଚାରୀ ସାଙ୍ଗରେ ମିଶିକିରି ଏମାନେ ଲୁଟ୍ କରିଛନ୍ତି, ତାଙ୍କ ମୁଖା ଖୋଲିଲାଣି, ଆଗାମୀ ଦିନରେ ଦେଖିବେ ତାଙ୍କ ମୁଖା ନିଶ୍ଚିତ ଭାବରେ ଖୋଲିବେ। ଜାଣିବାରେ ନବନିର୍ମାଣ କୃଷକ ସଂଗଠନ ତ ଗୁଡ଼େ ବର୍ଷ ହେଲା କାମ କରୁଛି, ଆପଣ ସେ ଆପଣ ଯେଉଁ କଥା କହୁଛନ୍ତି ସରକାରଙ୍କ ବିଫଳତା ସେଇଟା ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି, ଚାଷୀଙ୍କ ପାଖରେ ପହଞ୍ଚେଇ ପାରିଛନ୍ତି? ଦେଖନ୍ତୁ ଆଜି ଏବେ ବି ମିଟିଂ କରୁଥିଲୁ, ସବୁଦିନ ଗାଁରେ ମିଟିଂ କରୁଛୁ, ଏ ଗାଁକୁ ଏ ସରକାରର କଥା ଶୁଣାଉଛୁ, କୋଉଭଳି ଭାବରେ ଆଜି ଲୋକକୁ ଲୁଟ୍ କରୁଛନ୍ତି ତାକୁ ଜଣାଉଛୁ। ଆଜି ଆଜି ଆପଣମାନେ ବି ଯୋଉ ନ୍ୟୁଜ୍ ଦେଖାଉଛନ୍ତି, ଏ ଯୋଉ ସୂଚନା ଅଧିକାର କର୍ମୀଙ୍କ ଦ୍ଵାରା ଏ ପର୍ଦ୍ଦା ଫାସ୍ ହେଇଛି, ୟାକୁ ବି ଲୋକଙ୍କୁ ଜଣେଇବୁ। ଇଏ ପ୍ରତ୍ୟେକ କଥା ଆଜି ଚାଷୀ ସଂଗଠିତ ହଉଛି, ଚାଷୀ କନସସ୍ ହଉଛି, ଆଗାମୀ ଦିନେ ଲଢେଇ ଆହୁରି ବଳବତ୍ତର ରହିବ। ନିହାତି ଚାଷୀ ଏ ବଳବତ୍ତର ରହିବ ଲଢେଇ। ଶ୍ରୀକ୍ତ ବେହୁରା, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି, ପ୍ରକୃତରେ ସଲ୍ୟୁସନ୍ କ'ଣ? ଆପଣ ଯୋଉ କହୁଛନ୍ତି ଯେ ଲୋକମାନେ ଶୋଇପଡ଼ିଛନ୍ତି, ତାଙ୍କୁ ଜଗେଇବା ଦାୟିତ୍ୱ କାହାର? ଯଦି ନ ଜାଗିବେ ତାହେଲେ ତ ଏମିତି ଠକାମିର ଶିକାର ହଉଥିବେ। ଲୋକମାନଙ୍କ ମାଇଣ୍ଡ ଭିତରେ ଆସୁଛି ଯେ ଆମେ କା ଦୟାରେ ଚଳୁଛୁ, ଲୋକଙ୍କ ମାଇଣ୍ଡ ହେଉଛି ଏହା, ଯେତିକି ପାଉଛି ମୁଁ ସେଥିରେ ଯଥେଷ୍ଟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 140,000 ମିଳିବ, ଯଦି ସରପଞ୍ଚ ତା ମାଗୁଛି 20,000 ନେଇଯାଉ, ମୁଁ ତ 120,000 ପାଉଛି, ସିଏ କାହିଁକି ପାଉଛି ନା? ସିଏ ଜାଣିଛି ମୋର କୋଠାଘର ଅଛି, ମୁଁ ଯୋଗ୍ୟ ନୁହେଁ, ମୁଁ ଅଯୋଗ୍ୟ ଲୋକ, ମୋତେ ଦୟାକରି ଦିଆହେଉଛି, ସେ ପାଇଁ ସେ ଦେଇଦେଉଛି। ଯେଉଁ ପାଇଁକି ମୁଁ ଆଜି କହୁଛି, ଯଦି ଘାସ ଅଛି ଛେଳି ଖାଇବା ପାଇଁ, ମାଂସ ଅଛି ସିଂହ ଖାଇବା ପାଇଁ, କିନ୍ତୁ ସିଂହ ଯଦି ଘାସ ଖାଇଯିବ ଛେଳିଟି କ'ଣ ହେବ? ଇଏ ଗରିବ ଲୋକଙ୍କ ପାଇଁ ଯେଉଁ ଯୋଜନା ଆସୁଛି ତାକୁ ଏଇମାନେ ବି ବାଣ୍ଟି କରି ନେଉଛନ୍ତି, ଏଥିରେ ନବା ଲୋକ ମଧ୍ୟ ଆମେ କାହାକୁ ଆଧାରେ ମୁକ୍ତ କରିପାରିବା ନାହିଁ। ଯେଉଁ ଭାଇଟି କହିଲେ ମୋତେ 20,000 ଦେଲେ, ସେ କାହିଁକି 20,000 ଲୋଭରେ 600,000 ତାଙ୍କ ଆକାଉଣ୍ଟରୁ ଡ୍ର କରିଦେଇଦେଲେ? ଇଏ ଯେଉଁ କଥା ହେଉଛି ଏଥିରେ ଜଣାନ୍ତ ରହୁଛି, ପରିସ୍ଥିତି ତ ଅଣାନ୍ତ ହେଉଛି, ଅଧିକ ଲୋଭ ହେଉଛି, ଏ କଥା ପଦାକୁ ବାହାରୁଛି ନା? ଏ ଭ୍ରମ ଯଦି ଦୂର ନ କରିପାରିବେ ତାହେଲେ ତ ଅଡ଼ୁଆ, ଆପଣଙ୍କ ପାଇଁ ଅଡ଼ୁଆ। ମୋ କଥା ବୁଝନ୍ତୁ, ଏଭଳି ପରିସ୍ଥିତି ହେଇଛି, ମୁଁ ଆଜି ମଧ୍ୟ କହୁଛି, ଗୋବିନ୍ଦ ଭାଇ ସେଠି ବସିଛନ୍ତି, ମୋର ଅତି ଘନିଷ୍ଠ ବନ୍ଧୁ, ପୂର୍ବତନ ବିଧାୟକ ରେମୁଣା, ସେଠିକାର MPGA ବର୍ତ୍ତମାନ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି ମାନ୍ୟବର ପ୍ରତାପ ଷଡ଼ଙ୍ଗୀ। ବର୍ତ୍ତମାନ ପ୍ରତାପ ଭାଇଙ୍କର ଦାୟିତ୍ୱ ହେଉଛି ଏଇ ଯେଉଁ ଗୋଟିଏ କେସ୍ ଆସିଛି ସେ କେସ୍କୁ ମଧ୍ୟ ରିଭ୍ୟୁ କରିବା ଦରକାର। ଯିଏ ମୟୂରଭଞ୍ଜର MP ଅଛନ୍ତି ସିଏ ମଧ୍ୟ ଭାରତୀୟ ଜନତା ପାର୍ଟିର, ଏଠି କେନ୍ଦ୍ର ଏଗ୍ରିକଲଚର ସେକ୍ରେଟେରୀ ଇମିଡିଏଟଲି ଏଇ ଗୋଟିଏ କେସ୍କୁ ଯଦି ରିଭ୍ୟୁ କରିବେ। ଶ୍ରୀକ୍ତ ବେହୁରା, କୋରାପୁଟରେ ଯାହା ହେଉଛି କଂଗ୍ରେସ ଦଳର ସାଂସଦ ତାର ରିଭ୍ୟୁ କରୁଛନ୍ତି? ଏକଦମ କରୁଛନ୍ତି। ହଁ ନିଶ୍ଚିତ, ତାଙ୍କୁ ଆମେ କହିଛୁ, କିଏ ଶୁଣୁ ନ ଶୁଣୁ, ଶୁଣନ୍ତୁ, କଂଗ୍ରେସ ଦଳର ସାଂସଦ ରିଭ୍ୟୁ କରିବା ଏବଂ ମାନ୍ୟବର ମନ୍ତ୍ରୀ ରିଭ୍ୟୁ କରିବା ଭିତରେ ତଫାତ ଅଛି ନା? କରୁଛନ୍ତି କି? ହଁ ନିଶ୍ଚିତ ଭାବରେ, ଏବେ ପ୍ରଦୀପ ଯୋଉ ଇଏ ସପ୍ତଗିରି ଉଲାକା ଧାନ ଉପରେ କଲେକ୍ଟର ସାଙ୍ଗରେ ବସି ରିଭ୍ୟୁ କରିଛନ୍ତି, ମୁଁ କାଲି ମଧ୍ୟ କୋରାପୁଟରୁ ଫେରିଛି। କିନ୍ତୁ ଆରମ୍ଭ ହେଉଛି କଥାଟା ହେଉଛି, ଯେହେତୁ ଏଇଟା କେନ୍ଦ୍ର ସରକାରଙ୍କ ପଇସା, ସବସିଡ଼ି ପଇସା, ଗୋଟିଏ ଜାଗାରେ ଯଦି ଲୁଟ୍ କରାଯାଏ ଏବଂ ଷ୍ଟ୍ରିକ୍ଚର ଚିଫ୍ ସେକ୍ରେଟେରୀ ଦିଆଯାଏ, ଏଥିରେ ନିଶ୍ଚିତ ଭାବରେ ସରକାର କିଛି ଭାବରେ ଡରିବେ। ଇଏ ଉପରବାଲା ନ ଡରିବା ପର୍ଯ୍ୟନ୍ତ ଇଏ ତଳବାଲା ଲୁଟ୍ କରି ଚାଲିଥିବେ। ଓକେ, ଉପରବାଲା ନ ଡରିଲା ପର୍ଯ୍ୟନ୍ତ ତଳବାଲା ଲୁଟ୍ କରି ଚାଲିଥିବେ। ଶ୍ରୀକ୍ତ ଗୋବିନ୍ଦ ଦାସ, ଆପଣଙ୍କ ରିଆକ୍ସନ୍ ନେବି। ଶ୍ରୀକ୍ତ ବେହୁରା ଯେଉଁ କଥା କହୁଛନ୍ତି ଯେ ମାନ୍ୟବର ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ ବା ମୟୂରଭଞ୍ଜ ସାଂସଦ ହୁଅନ୍ତୁ, ସେମାନେ ରିଭ୍ୟୁ କରିବାର ଆବଶ୍ୟକତା ରହିଛି? ନିଶ୍ଚିତ, ମୋର ବଡ଼ ଭାଇ ବେହୁରା ଭାଇ ଯୋଉଟା କହୁଥିଲେ ମୁଁ ଖାଲି ଆପଣଙ୍କୁ କହି ରଖେ, ଆମର କେନ୍ଦ୍ରମନ୍ତ୍ରୀ ଯୋଉ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମୁଁ ପ୍ରେଜେଣ୍ଟ ଥାଇକି ମଧ୍ୟ ଅନେକ ଥର ଏ ବାଲେଶ୍ୱର କଲେକ୍ଟର ସାଙ୍ଗରେ ବି ଅନେକ କଥା ରିଭ୍ୟୁ କରନ୍ତି। କଲେକ୍ଟର ଆଜ୍ଞା ସାର୍, ୟେସ୍ ସାର୍, ଆଜ୍ଞା ସାର୍, ୟେସ୍ ସାର୍ କରିଦେବେ, କାମ ହେଉଛି ଶୂନ, କାମ ସେ କରନ୍ତି ନାହିଁ, କାରଣ ଇଏ ଯଦି କରିବେ ଇଏ ତ ତାଙ୍କୁ ଟ୍ରାନ୍ସଫର କରିପାରିବେନି, ବଦଳ କରିପାରିବେନି। ଆମେ ରିଭ୍ୟୁ କରିବୁ, ଆମର କେନ୍ଦ୍ର ସରକାର ଅଛି, ଆମର ମନ୍ତ୍ରୀ ଅଛନ୍ତି, ରିଭ୍ୟୁ କରୁଛନ୍ତି। ଇଏ ସରକାରର ଅଫିସର ମାନେ ଶୁଣିବା ନା ପାଇଁ ନାରାଜ। ଇଏ ମୁଁ ଥରେ ଆପଣଙ୍କୁ ଜାଣିବା ପାଇଁ ଖାଲି କହୁଛି, ବାଲେଶ୍ୱର କିଛି ଅଫିସର ମାନେ ଅଛନ୍ତି, ଯେତେବେଳେ ଯିବେ ଆପଣଙ୍କ ଗାଳି ଦେବେ କି ପାଟି କରିବେ, ସେଇ ସମୟ ପାଇଁ ଆଜ୍ଞା ସାର୍, ଆଜ୍ଞା ସାର୍ ବସିଲେ ଆପଣ ଯାଆନ୍ତୁ ଆମେ କାମ କରିଦେବୁ, କରନ୍ତି ନାହିଁ। ଲୋକମାନେ ଅସ୍ତବ୍ୟସ୍ତ ହେଇଯାଇଛନ୍ତି, ଏଇ ଯୋଉ 22 ଧରିକି ଏ ସରକାର ଚାଲିଛି ଲୋକମାନଙ୍କୁ ଖାଲି ଲୁଟିବା ପାଇଁ, ଲୋକମାନେ ଲୁଟୁଛନ୍, ଲୁଟ ସାଙ୍ଗରେ ଇନଭଲ୍ଭ ହଉଛନ୍ତି, ତାଙ୍କର ଲୁଟୁଛି, କିନ୍ତୁ ଲୋକମାନେ ଜାଣି ଚୁପ୍ ରହୁଛନ୍ତି।
ଆଜି ବି ମଧ୍ୟ ଆପଣଙ୍କୁ କହି ରଖେ, ଏଇ ଯେଉଁ ବାଲେଶ୍ୱର ପ୍ରଶାସନ ରେମୁଣା ବିଧାୟକ ଯେଉଁପରି କାଣ୍ଡ କରିଛନ୍ତି, କଥା ଦଉଛି, 9 ବର୍ଷ ଆପଣ ବି ଥିଲେ, 9 ବର୍ଷ ଥିଲେ ବି ମଧ୍ୟ ସବୁ କଥାରେ ଆମେ ତାଙ୍କ ସାଙ୍ଗରେ ଏକମତ ନଥାଉ। ଆମର ଯେତିକି ମନ୍ତ୍ରୀ ଥିଲେ, ଯେତିକି ବିଧାୟକ ଥିଲେ, ସେ ଏଇଭଳି ଦୁର୍ନୀତିରେ ଲିପ୍ତ ନଥିଲେ। ଓକେ, ଏଇ କେସ୍ରେ, ଏଇ କେସ୍ରେ କ'ଣ ଆଭିମୁଖ୍ୟ ହବ, ଏଇ ପର୍ଟିକୁଲାର କେସ୍ରେ କ'ଣ ଆଭିମୁଖ୍ୟ ହବ? ସୁକ୍ତ ଦାସ କୁଇକ୍ଲି। ନିଶ୍ଚିତ ଏ ସରକାର ଜାଣି, ମୁଁ ଗୋଟେ କଥା ଆପଣଙ୍କ ମାଧ୍ୟମରେ ଆଉ ଥରେ ସରକାରଙ୍କୁ ନିବେଦନ କରୁଛୁ, ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛି, ୟାକୁ ଇନକ୍ୱାରି କରାଯାଉ। ଆଜିର 15 ବର୍ଷ 10 ବର୍ଷ ତଳେ ପରିଣା ବାବୁ କ'ଣ କରୁଥିଲେ, ଆଜି ଏତେ ଟଙ୍କାର ମାଲିକ କେଉଁଠି ହେଲେ, ଏତେ ସମ୍ପତ୍ତି ବାଡ଼ି କେଉଁଠୁ ଆସିଲା, ତାଙ୍କର ଜାତିଗତ କେଉଁଠି, ତାଙ୍କର ଘର କେଉଁଠି, ଏ କଥା ମଧ୍ୟ ଆସିବା ଦରକାର। ତଦନ୍ତ ହଉ, ଇନକ୍ୱାରି କରାଯାଉ। ସୁକ୍ତ ଦୁର୍ଗାପ୍ରସାଦ ଦାସ, ଶେଷ ରିଆକ୍ସନ କ'ଣ ରହିବ ଆପଣଙ୍କ ସଂଗଠନର, ଏ ଚାଷୀଟିକୁ ନ୍ୟାୟ ପାଇଁ ଆପଣଙ୍କର କ'ଣ ଲଢେଇ ରହିବ? ସୁକ୍ତ ଦୁର୍ଗାପ୍ରସାଦ ଦାସ କୁଇକ୍ଲି। ମଳୟ ବାବୁ ଦେଖନ୍ତୁ, ଆମେ ଏଇ ଯୋଉ ଲଢେଇ ଚାଲିଛି, ଚାଷୀକି ପୁରା ଏକଜୁଟ କରାହଉଛି। ଆଜି ଯେତେ ପ୍ରକାର ଯୋଉଠି ଆଜି ଯଦି ପାର୍ଟି ଖୋଲା ହଉଛି, ତାର ଏକମାତ୍ର କାରଣ ଚାଷୀ ସଂଗଠିତ ହଉଛି ଓଡ଼ିଶାରେ। ଇଏ ଧୀରେ ଧୀରେ କିରି କଣ ହେଇଛି ନା, ଆପଣ ଦେଖିବେ ଏଠି ଚିନା ବାଦାମ ଦୁର୍ନୀତି ହେଇଥିଲା, ଏଠି ବିହନ ଦୁର୍ନୀତି ହେଇଥିଲା, ଏଠି ଡାଲି ଦୁର୍ନୀତି ହେଇଥିଲା। ଯୋଉମାନେ ସବୁ ବିଭିନ୍ନ ପ୍ରକାର ଦୁର୍ନୀତିରେ ଲିପ୍ତ ଥିଲେ, ଆଜି ସେଇମାନଙ୍କୁ ପୁଣି ତାଙ୍କୁ ଏମଏଲଏ କରାହେଇଛି। ସେଇମାନଙ୍କୁ ନେଇକି ଯୋଉ ଯୋଡ଼ିକିରି ଯୋଉ ସରକାର ଚାଲିଛି, ଇଏ ଆସ୍ତେ ଆସ୍ତେ ଆର ଧୀରେ ଧୀରେ କିରି ଗୁମର ଫିଟୁଛି। ଆଗାମୀ ଦିନରେ ଦେଖିବେ ଚାଷୀ ନିର୍ଣ୍ଣାୟକ ଲଢେଇ ଲଢିବ ଏବଂ ଏମାନଙ୍କୁ ପୁରା ସମ୍ପୂର୍ଣ୍ଣ ରୂପେ ଉଚିତ ଶିକ୍ଷା ଦବ, ଯେମିତି ଏମାନେ ଗାଁକୁ ଆସିପାରିବେନି, ଚାଷୀକି ଯେମିତି ଏକଜୁଟ କରିକି ଯେମିତି ଯୋଉଭଳି ଭାବରେ ନିର୍ଣ୍ଣାୟକ ଲଢେଇ ହବ। ବହୁତ ଧନ୍ୟବାଦ ସୁକ୍ତ ଗୋବିନ୍ଦ ଦାସ, ସୁକ୍ତ ଜ୍ଞାନଦେବ ବେହୁରା ଏବଂ ଦୁର୍ଗାପ୍ରସାଦ ଦାସ। ଏ ବଡ଼ କଥା ହେଉଛି, ଚାଷୀଙ୍କ ଟଙ୍କା ବିଧାୟକଙ୍କ ପେଟରେ, ଇଏ ଗୋଟେ ବଡ଼ ଘୋଟାଲା, ଇଏ ଗୋଟେ ବଡ଼ ଠକେଇ, ଯେ ଚାଷୀଙ୍କ ନାଁରେ ସବସିଡି ଟଙ୍କାକୁ ନେଇଯାଉଛନ୍ତି ଶାସକ ଦଳର ବିଧାୟକ ବୋଲି ଅଭିଯୋଗ ଆସୁଛି ଏବଂ ଏହି ଅଭିଯୋଗ ଏବେ ଲୋକାୟୁକ୍ତଙ୍କ ପାଖରେ। ଏହାର ତଦନ୍ତ ହେଉ ଏବଂ ଚାଷୀକୁ ନ୍ୟାୟ ମିଳୁ ଏବଂ ଯିଏ ଅଭିଯୁକ୍ତ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ତ ଏଇଥିପାଇଁ ଏ ପ୍ରଶ୍ନ, ଯେହେତୁ ସେ ଶାସକ ଦଳର ବିଧାୟକ। ସମସ୍ୟା ସହିଛି, ଲୋକଠକୁ ଏଇଠି ରଖୁଛି, ନମସ୍କାର।